ଯାହାକୁ କହୁଛ ଭଲ ପାଇବା, ଯାହାକୁ କହୁଛ ପ୍ରେମ, ସେ ଆଉ କିଛି ନୁହେଁ, ଦୁଇଟି ବସ୍ତୁର ଧର୍ମ। ଆଜି ଆମେ ଏହି ଭିଡ଼ିଓରେ ଯେପରି ସାଂସ୍କୃତିକ ପାଲା ହୁଏ ସେହିପରି ଆଜି ଆମେ ପ୍ରମାଣ କରିବା ବୈଜ୍ଞାନିକ ଦୃଷ୍ଟିରୁ ଇଏ ଯେଉଁ ପ୍ରେମ ଯେଉଁ କହୁଛ, ଭଲ ପାଇବା କହୁଛ, ଇଏ ହେଉଛି କେବଳ ଦୁଇଟି ବସ୍ତୁର ଧର୍ମ। ନମସ୍କାର, ମୁଁ ଦିଲୀପ ଦାସ, ବିଜନେସ୍ କନସଲଟାଣ୍ଟ ୱିଥ୍ ଡକ୍ଟର ବିବେକ ବିନ୍ଦ୍ରା। ଆଜି ଆମେ ପ୍ରମାଣ କରିବା, ଆଜି ଆମେ ବୈଜ୍ଞାନିକ ଦୃଷ୍ଟିରୁ ପ୍ରମାଣ କରିବା କି ଯାହାକୁ ତୁମେ ଭଲ ପାଇବା କହୁଛ, ଯାହାକୁ ତୁମେ ଲଭ୍ କହୁଛ, ଯାହାକୁ ତୁମେ ପ୍ରେମ କହୁଛ, ସେ ଆଉ କିଛି ନୁହେଁ, ଦୁଇଟି ବସ୍ତୁର ଧର୍ମ। ଏହି ଭିଡ଼ିଓକୁ କ୍ଲିଅର ସହିତ ଦେଖ, ତୁମେ ନିଶ୍ଚିତ ସିଓର ହୋଇଯିବ କିପରି ଆମ ବୈଜ୍ଞାନିକମାନେ ଆମକୁ କହିଯାଇଛନ୍ତି ସେ ତତ୍ତ୍ୱରୁ ଆଜି ଆମେ ପ୍ରମାଣ କରିବା ଯେପରି ସାଂସ୍କୃତିକ ପାଲା ହୁଏ ବହୁ ତତ୍ତ୍ୱ ପ୍ରମାଣ କରାଯାଏ, ଠିକ୍ ସେହିପରି ବିଜ୍ଞାନ ପାଲାରେ ଆଜି ଆମେ ସମାଧାନ କରିବା ବହୁତ ବିଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ। ଇଏ ଏକ ତତ୍ତ୍ୱ ଦେଇଛନ୍ତି, ଇଏ ଏକ ପ୍ରିନ୍ସିପଲ୍ ଦେଇଛନ୍ତି ୟାଙ୍କ ମତରେ ଏବଂ ବିଜ୍ଞାନ ମତରେ ଦୁଇଟି ବସ୍ତୁ ସବୁବେଳ ପାଇଁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଦେଖ, ଇଏ ହେଉଛି ବିଜ୍ଞାନର ପ୍ରମାଣ, ଦୁଇଟି ବସ୍ତୁ ପରସ୍ପରକୁ ସବୁବେଳ ପାଇଁ ଆକର୍ଷଣ କରିଥାନ୍ତି। ତୁମେ ଯେପରି ଦେଖୁଛ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସୂର୍ଯ୍ୟ ପୃଥିବୀକୁ ଟାଣୁଛି, ପୃଥିବୀ ସୂର୍ଯ୍ୟକୁ ବି ଟାଣୁଛି, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି, ଚନ୍ଦ୍ର ପୃଥିବୀକୁ ଟାଣୁଛି, ପୃଥିବୀ ଚନ୍ଦ୍ରକୁ ଟାଣୁଛି, ଇଏ ଦୁଇଟି ବସ୍ତୁ ସବୁବେଳ ପାଇଁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଇଏ ହେଉଛି ବିଜ୍ଞାନଗତ ପ୍ରମାଣ। ଓକେ, ଠିକ୍ ଅଛି। ତାହେଲେ ମଣିଷ କଥା ଦେଖ, ମଣିଷ ଗୋଟେ ବସ୍ତୁ କି ନୁହେଁ? ତୁମେ ଏକ ଲୁହାକୁ ଦେଖ, ସିଏ ଗୋଟିଏ ବସ୍ତୁ, ତୁମେ ଏକ ପଥରକୁ ଦେଖ, ସିଏ ଗୋଟିଏ ବସ୍ତୁ। ଆଉ ବସ୍ତୁ ଭିତରେ କ'ଣ ଥାଏ ବା ବସ୍ତୁ କେଉଁଥିରେ ତିଆରି ହୋଇଥାଏ, ତାହା ହେଉଛି ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍, ଅଣୁରୁ ତିଆରି ହୋଇଥାନ୍ତି। ତାହେଲେ ମନୁଷ୍ୟ ବି ଅଣୁରୁ ତିଆରି ହୋଇଛନ୍ତି। ଆମ ଶରୀରରେ ରକ୍ତ ଅଛି, ରକ୍ତ ଲୁହାରେ ତିଆରି, ଲୌହରେ ତିଆରି, ସେଥିରେ ମଧ୍ୟ ଇଲେକ୍ଟ୍ରନ୍ ପ୍ରୋଟନ୍ ଅଣୁ ଅଛନ୍ତି। ଆମ ଦେହରେ ହାଡ଼ ଅଛି, ସେଥିରେ ମଧ୍ୟ କ୍ୟାଲସିୟମ୍ ଅଛି, ଇଏ ବି ଗୋଟେ ଅଣୁ। ଏବଂ ଆମ କୋଷରେ, ଆମ ମାଂସପେଶୀରେ ନାଇଟ୍ରୋଜେନ୍ ଅଛି, ଇଏ ବି ଗୋଟେ ଅଣୁ। ତାହେଲେ ମଣିଷ ଶରୀର ଅନେକ ଗୁଡ଼ିଏ ଅଣୁରେ ତିଆରି, ତାହେଲେ ଆମେ ବି ଗୋଟିଏ ବସ୍ତୁ। ତାହେଲେ ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଯିଏ ପ୍ରେମିକ ଅଛି, ଯିଏ ପ୍ରେମିକା ଅଛି, ଇଏ ଦୁଇ ଜଣ ବି ବସ୍ତୁ, ଇଏ ଦୁଇ ଜଣ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତାହେଲେ ଇଏ ହେଉଛି ସାଇନ୍ସର ପ୍ରମାଣ। ନ୍ୟୁଟନ୍ କହିଛନ୍ତି, ସାଇନ୍ସ ବି ଏହାକୁ ମାନିଥାଏ, ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ତୁମେ ଯାହାକୁ ଭଲ ପାଇବା କହୁଛ, ଯାହାକୁ ତୁମେ ପ୍ରେମ କହୁଛ, ସେ ଆଉ କିଛି ନୁହେଁ, ଦୁଇଟି ବସ୍ତୁର ଆକର୍ଷଣ। ତାହେଲେ ଆଜି ତୁମେ କ୍ଲିଅର୍ ହୋଇଯାଇଥିବ, ଯାହାର ନାଁ ଆମେ ପ୍ରେମ ଦେଇଛନ୍ତି, ସେ ପ୍ରକୃତରେ ଏକ ଆଟ୍ରାକ୍ସନ୍, ଆଉ କିଛି ବି ନୁହେଁ, ଦୁଇଟି ବସ୍ତୁର ଆଟ୍ରାକ୍ସନ୍। ଓକେ, ତାହେଲେ ଏବେ ଜାଣିବା ବାହାଘର ପରେ ଝିଅ କାହିଁକି ଶାଶୁଘରକୁ ଯାଇଥାଏ, ପୁଅ କାହିଁ ଯାଇନଥାଏ। ତାହେଲେ ପ୍ରମାଣ କ'ଣ, ବିଜ୍ଞାନ ପ୍ରମାଣ ଦେଉଛି। ଦେଖ, ଆମେ ଜାଣିଲେ ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ସୂର୍ଯ୍ୟ ଗୋଟିଏ ବସ୍ତୁ, ପୃଥିବୀ ଗୋଟିଏ ବସ୍ତୁ, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, କାହିଁକି ଘୁରୁଛି, ସୂର୍ଯ୍ୟର ଓଜନ ଅଧିକ, ସୂର୍ଯ୍ୟର ମାସ୍ ଅଧିକ, ପୃଥିବୀର ମାସ୍ କମ୍, ପୃଥିବୀର ଓଜନ କମ୍, ସେଥିପାଇଁ ଯାହାର ଓଜନ କମ୍ ସିଏ ଅନ୍ୟ ଚାରିପଟେ ଘୁରିବ, ଯାହାର ଓଜନ ଅଧିକ ସିଏ ତା ଚାରିପଟେ ଘୁରିବ। ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ପୃଥିବୀର ଓଜନ ଅଧିକ, ଚନ୍ଦ୍ରର ଓଜନ କମ୍, ସେଥିପାଇଁ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ତାହେଲେ ପୃଥିବୀ ଚନ୍ଦ୍ରକୁ ଟାଣୁଛି, ଚନ୍ଦ୍ର ପୃଥିବୀକୁ ଟାଣିପାରୁନାହିଁ, କାହିଁକିନା ଚନ୍ଦ୍ର ଓଜନ କମ୍, ପୃଥିବୀର ଓଜନ ଅଧିକ। ଦେଖ, ଆମ ଭାରତବର୍ଷରେ, ଆମ ଓଡ଼ିଶାରେ ଝିଅ ଆଉ ପୁଅ କାହାର ଓଜନ ଅଧିକ? ସଂସାର ଶିକ୍ଷାରେ ତୁମେ କ'ଣ ଜାଣୁଛ? ପୁଅର ଓଜନ ଅଧିକ କରାଯାଇଛି, ଆଉ ଝିଅର ଓଜନ, ଝିଅର ମୂଲ୍ୟକୁ କମ୍ କରାଯାଇଛି। ଯାହାଫଳରେ କ'ଣ ହେଉଛି, ଯାହାର ଓଜନ ଅଧିକ, ଯେଉଁ ବସ୍ତୁର ଓଜନ ଅଧିକ, ହାଲକା ବସ୍ତୁ ତା ଆଡ଼କୁ ଆଟ୍ରାକ୍ସନ୍ ହୋଇଥାଏ। ସେଥିପାଇଁ ଝିଅର ଓଜନ ଅର୍ଥ ଝିଅର ମୂଲ୍ୟ ସମାଜରେ କମ୍ ହେଉଥିବାରୁ ସେଥିପାଇଁ ଗୋଟିଏ ଝିଅ ବାହା ହୋଇସାରିଲା ପରେ ପୁଅ ପାଖକୁ ଆସୁଛି, କିନ୍ତୁ ପୁଅ ଝିଅ ପାଖକୁ ଯାଉନାହିଁ। ଯଦି ପୁଅର ଓଜନ କମ୍ ହୋଇଥିବ, ପୁଅର ମୂଲ୍ୟ କମ୍ ହୋଇଥିବ, ତାହେଲେ ଓଲଟା ହେବ, ପୁଅ ଝିଅ କତିକି ଯିବ। ତାହେଲେ
तुम्हें जो क्लियर हो जाइए आम भारत वर्ष रे समाज रे झीर ओजन कम पुअर ओजन अधिक से न्यूटन को नियम अनुसार साइंस रो प्रमाण अनुसार झीओ पुओ पाखक जाऊँ झीओटी शाशुघर को जाऊँ ओके तुम्हें कह आमेरिकार झीओ पुओ घर जा पु झीओर जाऊँ देख आमेरिकार झीओ आ पु को सामान दृष्टि देखा जाए से किए का जाती से मैंने एपट सेपट होता जेहेतु दु जन सामान ओजन झीओ पुओकती जापे पु झीति भी जापे इच्छा तुम्हें जापार विज्ञानगत प्रमाण अनुसार कहीं आम संसार में यह सब होता है आशा करूँ ए वीडियो तुमको निश्चित भल लगी आदि भल लगी लाइक कर एवं अन्य मान सहित निश्चित शेयर कर आ कमेंट्रे मत कह तुमको ये विचार किपर लगला विज्ञान पाला तुमको किपर लगला ओके एवं फाइनाली मुझे कह चाहूँ जो पाने जो छात्र मैंने भविष्य बिजनेस करा चाहते से मैंने बड़ा बिजनेस बीसीपी वाला कोर्स को निश्चित करतु भविष्य तुम बहुत सक्सेसफुल बिजनेस मैन हो पार आउ जो मैंने इंटरेस्टेड अच बीसीपी वाला कोर्स को करने से मैंने 9938244214214 कंटाक्ट कर मु तुमको कहबि किपरि बड़ा बिजनेस जॉइन करिबो एवं हृदय समस्त को बहुत बहुत धन्यवाद।